ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମିଶିଛନ୍ତି ନିପନ ମୁଖ୍ୟଙ୍କ ସହ ନିମନ୍ତ୍ରଣ କରିଛନ୍ତି ଓଡ଼ିଶା will help a lot of people in a large area of Odisha. We have a strong intention to build the largest, as a unit, largest and latest steel work in Odisha. Wonderful. Yes, as a unit. And 30 million tons. 30 million tons is by far the largest. ଓଡ଼ିଶାରେ ନିପୁନ ଷ୍ଟିଲ୍ ଆସ୍ୱେଲର୍ ମିଥଲ ସହ ମିଶି ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛି, ଯାହା ହେବ ବିଶ୍ୱର ବୃହତ୍ତମ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟରୁ ଗୋଟିଏ। ଏହା ଓଡ଼ିଶାରେ ପ୍ଲାଣ୍ଟ ପ୍ରତିଷ୍ଠା ଦ୍ୱାରା କେନ୍ଦ୍ରପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, କେଉଁଝର ଜିଲ୍ଲା ଅର୍ଥନୈତିକ ଅଭିବୃଦ୍ଧି ଆହୁରି ତ୍ୱରାନ୍ୱିତ ହେବା ସହ ବ୍ୟାପକ ରୋଜଗାର ସୃଷ୍ଟି ହେବାର ସମ୍ଭାବନା ଅଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ଗଞ୍ଜାମ ସମାଚାର.com।